ଯେଉଁ ଗୁରୁ ଶୁଷ୍କ ଜୀବନକୁ ପଲ୍ଲବିତ କରି ନବ ଉନ୍ମାଦନରେ ପରିପୂର୍ଣ୍ଣ କରିପାରନ୍ତି, ଜଗତର ସକଳ ଅଜ୍ଞାନ ଓ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଦୀପାଳି ଜାଳି ଦେଇପାରନ୍ତି, ଯେଉଁ ଗୁରୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ତଥା ସଂହାରକର୍ତ୍ତା, ମୁଁ ସର୍ବପ୍ରଥମେ ସେହି ପରମ ପୂଜ୍ୟ ଗୁରୁଦେବଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଗୋଟିଏ ସୁନ୍ଦର କବିତାଟିଏ ଗାଉଛି। ଜୟ ଗୁରୁଦେବ ମତେ କରିବ ଧାର, ତବ ଆଶିଷେ ଭରପୂର୍ଣ୍ଣ ମୋ ବିଦ୍ୟା ଭଣ୍ଡାର। ଜୟ ଗୁରୁଦେବ ମତେ କରିବ ଧାର, ତବ ଆଶିଷେ ଭରପୂର୍ଣ୍ଣ ମୋ ବିଦ୍ୟା ଭଣ୍ଡାର। ରବି ବିନୁ କମଳ ଯେ ନୁହେଁ ବିକଶିତ, ଗୁରୁ ବିନୁ ବିଦ୍ୟା ଲାଭ ନୁହଁ ସମ୍ଭବ। ଗୁରୁଦେବ ପରାମ ଜୀବନ୍ତ ଦେବତା, ରଖିଥିବ ମନେ ଏହା ସଦା ସର୍ବଦା। ଭକତି ହୃଦये ଆମେ ତାଙ୍କ ସେବା କରି, ବିତି ଯାଉ ଆମ ଦିନ, ବିତି ଯାଉ ଆମ ଦିନ। ବାସ୍ତବିକ ସତ୍ୟ ଯେ ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଗୁରୁ ହିଁ ଆମର ଚିର ନମସ୍ୟ ଓ ବନ୍ଦନୀୟ। ଗୁରୁ ହିଁ ଶ୍ରେଷ୍ଠ ଓ ଗୁରୁ ହିଁ ଈଶ୍ୱର। ତେଣୁ ପରା ଜଗନ୍ନାଥ ଦାସ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ, ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଆମର ପ୍ରକୃତ ଗୁରୁ। ପୂର୍ବକାଳରେ ଗୁରୁ ଶିଷ୍ୟ ପରମ୍ପରା ଥିଲା ସୁପ୍ରାଚୀନ। ଶିଷ୍ୟମାନେ ଗୁରୁଙ୍କ ବିନା ପରାମର୍ଶରେ ଖାଦ୍ୟ ମଧ୍ୟ ଗ୍ରହଣ କରୁନଥିଲେ। ଏକଲବ୍ୟ ନିଜର ଗୁରୁ ଦକ୍ଷିଣା ସ୍ୱରୂପ ବୁଢ଼ା ଆଙ୍ଗୁଠିକୁ ଗୁରୁ ଦ୍ରୋଣଙ୍କୁ ପ୍ରଦାନ କରିଥିଲେ। ସୁଶିଷ୍ୟ ଉପମନ୍ୟୁ ମଧ୍ୟ ଗୁରୁଙ୍କ ବିନା ଅନୁମତିରେ ନ ଖାଇ କ୍ଷୁଧାରେ ଆତୁର ହୋଇ ଶେଷରେ ଅରଖ ପତ୍ରଗୁଡ଼ିକୁ ଖାଇ ଅରଖ ପତ୍ରର ବିଷ ଜ୍ୱାଳାରେ ସେ ଅନ୍ଧ ହୋଇଯାଇଥିଲେ। ଆରୁଣୀ ମଧ୍ୟ ଗୁରୁଙ୍କ ଆଦେଶରେ ପାଣି ସୁଅକୁ ଅଟକାଇବାକୁ ଯାଇ ନିଜ ଜୀବନକୁ ଦେଇଥିଲେ। ଗୁରୁ ଦିବସ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ମାନ୍ଦ୍ରାଜର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ରାଧାକୃଷ୍ଣନ ଜଣେ ଆଦର୍ଶ ଶିକ୍ଷକ ରୂପେ ଯୋଗଦାନ କରିଥିବାରୁ ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖଟିକୁ ସମଗ୍ର ଭାରତ ବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ କେବଳ ଗୋଟିଏ କଥା କହିପାରେ ଯେ ବାପା ଦି ଅକ୍ଷର, ମା ଦି ଅକ୍ଷର, ଜାଗା ଦି ଅକ୍ଷର ହୁଏ, ଗୁରୁ ଦି ଅକ୍ଷର ସବୁଠାରୁ ଧନୀ, ସବୁଠାରୁ ମାନି ସିଏ। ଗୁରୁ ଶବ୍ଦଟି ନୁହେଁ ଅର୍ଥହୀନ, ଅଟେ ମହତ୍ୱପୂର୍ଣ୍ଣ। ଗୁରୁଙ୍କ ପାଇଁ ହୋଇଛନ୍ତି ଶିଷ୍ୟ କେତେ ଯେ ମହାନ। ଗୁରୁ ହିଁ କରନ୍ତି ଅନ୍ଧାରକୁ ଦୂର ଜ୍ଞାନ ପ୍ରଦାନ କରି। ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା, ଗୁରୁ ହେଉଛନ୍ତି ହରି। ତେଣୁ ଆଜି ପବିତ୍ର ଗୁରୁ ଦିବସରେ ସମସ୍ତ ଶପଥ ନେଇ କହିବା ଯେ ସବୁବେଳେ ଗୁରୁମାନଙ୍କୁ ଭକ୍ତି ଓ ସମ୍ମାନ କରିବା ଏବଂ ସମସ୍ତେ ଜଣେ ଜଣେ ଭଲ ମଣିଷ ହେବା। କିନ୍ତୁ ଜଣେ ଜଣେ ଭଲ ମଣିଷ ହେବା ପାଇଁ ହେଲେ 6ଟା ସ୍ପେଶାଲ କ୍ୱାଲିଟି ଦରକାର। ଭଲ ମଣିଷ ହେବା ପାଇଁ ହେଲେ 6ଟା ମକୁ ଭଲ ପାଇବା ଦରକାର। ମରେ ମାକୁ ଭଲ ପାଅ, ମରେ ମାଟିକୁ ଭଲ ପାଅ, ମରେ ମାତୃଭୂମିକୁ ଭଲ ପାଅ, ମରେ ମାହାର୍ଘ୍ୟକୁ ଭଲ ପାଅ, ମରେ ମୃତ୍ୟୁକୁ ଭଲ ପାଅ। ମା, ମାଟି, ମାତୃଭୂମି, ମାତୃଭାଷା, ମାହାର୍ଘ୍ୟ, ମୃତ୍ୟୁ, ଏହି 6 ମକୁ ଭଲ ପାଇ ଜଣେ ଜଣେ ଭଲ ମଣିଷ ହେବାର ଗୌରବ ଲାଭ କର ଏବଂ ନିଜକୁ ଜଣେ ସୁପରିଚିତ ନାଗରିକ ରୂପେ ପରିଚାଳିତ କର। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ପ୍ରଣାମ। ଯେଉଁ ଗୁରୁ ଶୁଷ୍କ ଜୀବନକୁ ପଲ୍ଲବିତ କରି